ଏ ଦୁନିଆରେ ଏମିତି ଲୋକ ଅଛନ୍ତି, ନିଜେ ଭୁଲ କରି ଭାଗ୍ୟକୁ ନିନ୍ଦା ଦେଇଥାନ୍ତି। ହେଲେ ଭାଗ୍ୟର ଭୁଲ ରହିଲା କେଉଁଠୁ? ହେଲେ ମଣିଷ ବୁଝିପାରେନି, ଯେମିତି କର୍ମକୁ ସେମିତି ଫଳ। ହେଲେ ମଣିଷ ବୁଝିବା ଦରକାର, ଭାଗ୍ୟ ଆଉ କର୍ମ। ଭାଗ୍ୟ ହେଉଛି ଲିଫ୍ଟ ପରି ହୋଇଥାଏ ଆଉ କର୍ମ ହେଉଛି ପାହାଚ ପରି। ଆପଣ ଜାଣିଥିବେ, କୌଣସି କାରଣବଶତଃ ଲିଫ୍ଟ ତ ଅଟକି ଯାଇଥାଏ, କିନ୍ତୁ ପାହାଚ କେବେ ଅଟକେ ନାହିଁ। ଆପଣ ଯେଉଁଠିକି ଯିବା ପାଇଁ ଚେଷ୍ଟା କରିବେ, ସେଇ ମଞ୍ଜିଲ ତକ ଆପଣଙ୍କୁ ନେଇଯିବ। ଏଣୁ କର୍ମ କରିଚାଲ, ଭଲ ଫଳ ମିଳିବ। ଭଲ କର୍ମ କଲେ ଭଲ ଫଳ, ଖରାପ କଲେ ଖରାପ କର୍ମ। ଏଣୁ ଆମେ ଜାଣି ଜାଣି ଭୁଲ କରି ଭାଗ୍ୟକୁ କେବେ ନିନ୍ଦା ଦେବାନି।